ନମସ୍କାର। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଶାରଦୀୟ ଉତ୍ସବ ତଥା ନବରାତ୍ର ପାଇଁ ଆମେମାନେ ସମସ୍ତେ ଉଲ୍ଲସିତ ଏବଂ ଆମର ପରିବେଶ ଉତ୍ସବ ମୁଖର। ଏହି ଅବସରରେ ମୁଁ ବୀରେଶ୍ୱର ମହାନ୍ତି ଆମ୍ ଟିମିର ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଏବଂ ମା ଦୁର୍ଗାଙ୍କୁ ନେଇ ଗୋଟିଏ ଛୋଟିଆ କବିତା ମୁଁ ରଚନା କରିଛି। ଏଠାରେ ମୁଁ ସେଇଟା ଆବୃତ୍ତି କରୁଛି। ଏହି ଅବସରରେ ମୁଁ ଆମ୍ ଟିଭିର କର୍ତ୍ତୃପକ୍ଷଙ୍କୁ, ଯେ ମୋତେ କବିତା ଆବୃତ୍ତି କରିବା ପାଇଁ ସୁଯୋଗ ଦେଇଛନ୍ତି, ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ବର୍ତ୍ତମାନ ମୋର କବିତା। ମା ଦୁର୍ଗା ଦୁର୍ଗତି ନାଶିନୀ, ଆସ ଆସ ମାତା ଦୁର୍ଗତି ନାଶିନୀ, ଏ ଧରାଧାମେ ଅବତରି ତୁମ ଆଗମନେ ମା ଭୈରବୀ ଭବାନୀ, ସବୁ ଦୁଃଖ ଯାଉ ଅବସରି। ତ୍ରିଗୁଣ ଭୂଷିତା ତ୍ରିପୁର ବିଜେତା, ଆଗ ମହାମାୟୀ ଶୈଳ ସୂତା, ସକଳ ଶକ୍ତିରେ ତୁମେ ବିମଣ୍ଡିତା, ତୁମେ ଦଶଭୁଜା ଆଦି ମାତା। ତୁମେ କାତ୍ୟାୟନୀ ତୁମେ କାଳରାତ୍ରି, ତୁମେ ଚନ୍ଦ୍ରଘଣ୍ଟା କୁଶମାଣ୍ଡା, ତୁମେ ମହାଗୌରୀ ତୁମେ ସିଦ୍ଧିଦାତ୍ରୀ, ବ୍ରହ୍ମଚାରିଣୀ ମା ତୁମେ ପୁଣିସ୍କନ୍ଧ ମାତା। ସକଳ ଅସ୍ତ୍ରରେ ସୁସଜ୍ଜିତ ମାତେ, ଶଙ୍ଖ ଚକ୍ର ଗଦା ପଦ୍ମ, ଖଡ଼ଗ ଫାର୍ସା ବର୍ଷା ଧନୁତିରେ, ତ୍ରିଶୂଳ ବଜ୍ର ପୁଣି ମହାକାଳ ସର୍ପ। ଦୋଳାୟିତ କାଶତଣ୍ଡି ଶାରଦୀୟ ଶଶି, ହିଲ୍ଲୋଳିତ ଶସ୍ୟକ୍ଷେତ୍ରେ କୋମଳ ସମୀର, ଧରାଧାମେ ଭକତେ ଆନନ୍ଦେ ମନାନ୍ତି ଖୁସି, ଚତୁର୍ଦିଗ ଆଲୋକିତ ଉଲ୍ଲସିତ ଉତ୍ସବ ମୁଖର। ବରଷକେ ଥରେ ପୁଲକିତ ମନ ତୁମ ଦିବ୍ୟ ଦର୍ଶନ ପାଇଁ, ଘରେ ଘରେ ମା ତୁମ ଆବାହନ, ସଂସାରେ ତୁମ ସରି କେହି ନାହିଁ। ଘଟିଛି ଅନ୍ଧାର ସମଗ୍ର ମହିରେ, ହିଂସା ଅନ୍ୟାୟର ହାକିମତି, ତୁମ ଆବିର୍ଭାବେ ଶୁଭ ଲଗ୍ନରେ ଘୋର ତମସାର ହେଉ ଇତି। କେତେ ଯେ ଅବଳା ଅଭୟା ନିର୍ଭୟା, ସହୁଛନ୍ତି ନିନ୍ଦା କ୍ଲେଶ ନିର୍ଯାତନା, କରୁଣାମୟୀ ମା ବାରେ କର ଦୟା, ଦୂର ହେଉ ତାଙ୍କ ସକଳ ଦୁଃଖ ଯାତନା। ତୁମ ପଣତରେ ମା ଆଶ୍ରା ଦିଅ, ସାରା ବିଶ୍ୱର ମଙ୍ଗଳ ହେଉ। ବସୁଧୈବ କୁଟୁମ୍ବକମ୍ ମହାମନ୍ତ୍ର ଆମ ମା ଦୁର୍ଗାଙ୍କର ଜୟ ହେଉ। ନମସ୍କାର। ଆଉ ଥରେ ମୁଁ ମୋର ସମସ୍ତ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଇ